श्री श्री शिवतांडव स्तोत्रम। जटाटवी गलज्जल प्रवाह पावितस्थले गलेबलम्ब्य लम्बितां भुजंग तुंगमालिकां डम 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 निनाद डम्बरभयं चकार चंड तांडवं तनोतु नः शिवः शिवम्। ଯାହାଙ୍କର ଜଟାରୂପକ ଅରଣ୍ୟରେ ପବିତ୍ର ଗଙ୍ଗା ପ୍ଲାବିତ, କଣ୍ଠ ଦେଶରେ ସର୍ପମାଳା ବିଲମ୍ବିତ, ଡମ୍ବରୁ ବାଦନ ଦ୍ୱାରା ଯେ ଡମ୍ ଡମ୍ ଧ୍ୱନି ଉତ୍ପନ୍ନ କରୁଛନ୍ତି, ତାଙ୍କୁ ତାଳ ଦେଇ ପ୍ରଚଣ୍ଡ ତାଣ୍ଡବ ନୃତ୍ୟ କରୁଛନ୍ତି, ସେହି ଭଗବାନ ଶିବ ଆମର କଲ୍ୟାଣ ବିସ୍ତାର କରନ୍ତୁ। जटाकटाह संभ्रमं लिम्फ निर्झरी विलोक वीचि वल्लरी विराजमान मूर्धनि धगद् धगद् धगज्ज्वल ललाट पट्ट पावके किशोर चंद्रशेखरे रति प्रतीक्षणं मम। ଯାହାଙ୍କର ମସ୍ତକ ଜଟାରୂପୀ କଟାହ କରଇରେ ତୀବ୍ର ବେଗରେ ଭ୍ରମିତ ଗଙ୍ଗାଙ୍କର ଚଞ୍ଚଳ ତରଙ୍ଗ ଲତା ଦ୍ୱାରା ସୁଶୋଭିତ, ଯାହାଙ୍କର ଲଲାଟରେ ଅଗ୍ନି ଧକ୍ ଧକ୍ କରି ଜାଜ୍ୱଲ୍ୟମାନ ଏବଂ ମସ୍ତକରେ ବାଳଚନ୍ଦ୍ର ବିରାଜିତ, ସେହି ଭଗବାନ ଶିବଙ୍କଠାରେ ମୋହର ଅନୁରାଗ ନିରନ୍ତର ରହୁ। ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରନ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କିଚିଦିଗମ୍ବରେ ମନୋ ବିନୋଦ ମେତୁ ବସ୍ତୁନି। ଗିରିରାଜ କିଶୋରୀ ପାର୍ବତୀଙ୍କର ବିଳାସ କାଳୋପଯୋଗୀ ଶିରଭୂଷଣ ଦ୍ୱାରା ସମସ୍ତ ଦିଗକୁ ପ୍ରକାଶିତ ହେବାର ଦେଖି ଯାହାଙ୍କର ମନ ଆନନ୍ଦିତ ହେଉଛି, ଯାହାଙ୍କର ନିରନ୍ତର କୃପାଦୃଷ୍ଟି ଦ୍ୱାରା କଠିନ ବିପଦ ମଧ୍ୟ ନିବାରିତ ହେଉଛି, ଏହିପରି କୌଣସି ଦିଗମ୍ବର ତତ୍ତ୍ୱରେ ମଜି ରହି ମୋର ମନ ଆନନ୍ଦ ଲାଭ କରୁ। ଜଟାଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣା ମଣିପ୍ରଭା କଦମ୍ବ କୁଙ୍କୁମ ଦ୍ରବ ପ୍ରଲିପ୍ତ ଦିଗ୍ବଧୂମୁକେ ମଦାନ୍ଧ ସିନ୍ଧୁର ସ୍ଫୁରତ୍ୱଗୁତ୍ତରୀୟ ମେଦୁରେ ମନୋବିନୋଦମଦ୍ଭୁତଂ ବିଭୃତ ଭୂତ ଭର୍ତ୍ତରି। ଯାହାଙ୍କର ଜଟାଜୁଟ ବର୍ତ୍ତି ସର୍ପମାନଙ୍କର ଫଣାରୂପୀ ମଣିମାନଙ୍କର ବ୍ୟକ୍ତ ପିଙ୍ଗଳ ବର୍ଣ୍ଣ ପ୍ରଭା ପୁଞ୍ଜ ଦିଗ ରୂପିଣୀ ନାୟିକାମାନଙ୍କର ମୁଖମଣ୍ଡଳରେ କୁଙ୍କୁମ ରାଗ ଅନୁଲିପ୍ତ ମତ୍ତ ହସ୍ତିର ଦୋଦୁଲ୍ୟମାନ ଚର୍ମ ନିର୍ମିତ ଉତ୍ତରୀୟ ବସ୍ତ୍ର ଧାରଣ କରିବା ଦ୍ୱାରା ଯେ ସ୍ନିଗ୍ଧ ବର୍ଣ୍ଣରେ ପ୍ରତିଭାତ, ସେ ଭୂତନାଥଙ୍କ ଠାରେ ମୋର ମନ ଅଦ୍ଭୁତ ଭାବରେ ଆନନ୍ଦ ଲାଭ କରୁ। ସହସ୍ରଲୋଚନ ପ୍ରଭୃତ୍ୟ ଶେଷ ଲେଖ ଶେଖରଃ ପ୍ରସୂନ୍ନ ଧୂଳି ଧୋରଣୀ ବିଧୂସରାଘ୍ରିପୀଠଭୁଃ ଭୁଜଙ୍ଗରାଜମାଳୟା ନିବଦ୍ଧ ଜାଟ ଜୁଟକଃ ଶ୍ରିୟେରିଚାୟ ଜାୟତାଂ ଚକୋର ବନ୍ଧୁ ଶେଖରଃ। ଯାହାଙ୍କର ଚରଣ ପାଦୁକା ଦ୍ୱୟ ଇନ୍ଦ୍ରାଦି ଦେବଗଣ ପ୍ରଣାମ କରିବା ସମୟରେ ମସ୍ତକ ବର୍ତ୍ତି ପୁଷ୍ପର ଧୂଳିରେ ଧୂସରିତ ହେଉଛି, ସର୍ପରାଜଙ୍କ ମାଳରେ ଆବଦ୍ଧ ଜଟାଧାରୀ ସେହି ଭଗବାନ ଚନ୍ଦ୍ରଶେଖର ମୋହ ପାଇଁ ଚିରସ୍ଥାୟିନୀ ସମ୍ପତ୍ତିର ସାଧକ ହୁଅନ୍ତୁ। ଲଲାଟ ଚତ୍ୱର ଜ୍ୱଳନ୍ଧନଞ୍ଜୟା ସ୍ଫୁଲିଙ୍ଗବା ନିପୀତ ପଞ୍ଚସାୟଙ୍କ ନମନ୍ନିଲିମ୍ଫନାୟକಂ ସୁଧାମୟୂଖ ଲେଖୟା ବିରାଜମାନ ଶେଖରಂ ମହାକପାଳି ସମ୍ପଦେ ଶିରୋଜଟାଳମସ୍ତୁ ନଃ। ଯେ ଲଲାଟ ବେଦୀ ଉପରେ ପ୍ରଜ୍ୱଳିତ ଅଗ୍ନିର ସ୍ଫୁଲିଙ୍ଗ ଝୁଲର ତେଜରେ କାମଦେବଙ୍କୁ ଭସ୍ମ କରି ଦେଇଥିଲେ, ଇନ୍ଦ୍ର ଯାହାଙ୍କୁ ନମସ୍କାର କରନ୍ତି, ସୁଧାକର ଚନ୍ଦ୍ରଙ୍କ କଳାରେ ସୁଶୋଭିତ ମୁକୁଟଧାରୀ ସେହି ଶ୍ରୀ ମହାଦେବଙ୍କର ଉନ୍ମତ୍ତ ବିଶାଳ ଲଲାଟ ଯୁକ୍ତ ଜଟିଳ ମସ୍ତକ ଆମ ସମ୍ପତ୍ତିର ସାଧକ ହୁଅନ୍ତୁ। କରାଳ ଭାଲ ପଟ୍ଟିକା ଧଗଦ୍ ଧଗଦ୍ ଧଗଜ୍ଜ୍ୱଳ ଧନଞ୍ଜୟାରୁତିକୃତ ପ୍ରଚଣ୍ଡ ପଞ୍ଚସାୟକେ ଧରାଧରେନ୍ଦ୍ର ନନ୍ଦିନୀ କୁଚାଗ୍ର ଚିତ୍ର ପତ୍ରକ ପ୍ରକଳ୍ପ ନୈକି ଶିଳ୍ପିନୀ ତ୍ରିଲୋଚନେ ରତିର୍ମମ। ଯେ ନିଜର ବିକରାଳ ଭାଲପଟ୍ଟ ଉପରେ ଧିକ୍ ଧିକ୍ ହୋଇ ଜଳୁଥିବା ଅଗ୍ନିରେ ପ୍ରଚଣ୍ଡ କାମଦେବଙ୍କୁ ହବନ କରି ଦେଇଥିଲେ ଏବଂ ଗିରିରାଜ କିଶୋରୀ ମା
ପାର୍ବତୀଙ୍କର ସ୍ତନୋଦୟ ଉପରେ ପତ୍ରଭଙ୍ଗ ରଚନା କରିବାରେ ଯେ ଏକମାତ୍ର କାରିଗର ସେହି ଭଗବାନ ତ୍ରିଲୋଚନଙ୍କ ଠାରେ ମୋର ଧ୍ୟାନ ଲାଗି ରହୁ। ନବୀନ ମେଘମଣ୍ଡଳୀ ନିରୁଦ୍ଧ ଦୁର୍ଧର ସ୍ଫୁରତ୍ କୁହୁ ନିଶୀଥିନି ତମଃ ପ୍ରବନ୍ଧ ବନ୍ଧ କନ୍ଦରଃ ନିଲିମ୍ଫ ନିର୍ଝରିଧର ସ୍ତନୋତୁ କୃତି ସିନ୍ଧୁରଃ କଳା ନିଧାନ ବନ୍ଧୁରଃ ଶ୍ରିୟଂ ଜଗତ୍ ଧୁରନ୍ଧରଃ। ଯାହାଙ୍କର କଣ୍ଠରେ ନବୀନ ମେଘମାଳ ଦ୍ୱାରା ଆଚ୍ଛାଦିତ ଅମାବାସ୍ୟାର ଅର୍ଦ୍ଧରାତ୍ର ସମୟରେ ବ୍ୟାପ୍ତ ଦୁରୂହ ଅନ୍ଧକାର ସଦୃଶ ଶ୍ୟାମଳିମା ଅଙ୍କିତ ହୋଇଛି, ଯେ ଗଜଚର୍ମ ପରିହିତ ସଂସାର ଭାର ଧାରଣକାରୀ ଚନ୍ଦ୍ର ତୁଲ୍ୟ ମନୋହର କାନ୍ତିଯୁକ୍ତ ସେହି ଭଗବାନ ଗଙ୍ଗାଧର ମୋର ସମ୍ପତ୍ତିର ବିସ୍ତାର କରନ୍ତୁ। ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଳିମ ପ୍ରଭାବଲମ୍ବୀ କଣ୍ଠ କନ୍ଦଳୀ ରୁଚି ପ୍ରବନ୍ଧ କନ୍ଦରಂ ସ୍ମରଚ୍ଛିଦಂ ପୁରଚ୍ଛିଦಂ ଭବଚ୍ଛିଦಂ ମଖଚ୍ଛିଦಂ ଗଜାଚ୍ଛିଦାକଚ୍ଛିଦಂ ତମନ୍ତକଚ୍ଛିଦಂ ଭଜେ। ଯାହାଙ୍କର କଣ୍ଠଦେଶରେ ପ୍ରସ୍ଫୁଟିତ ନୀଳକମଳ ସମୂହର ଶ୍ୟାମଳ ପ୍ରଭାର ଅନୁକରଣକାରିଣୀ ହରିଣୀ ସଦୃଶ ଛବିଯୁକ୍ତ ଚିହ୍ନ ଦ୍ୱାରା ସୁଶୋଭିତ ତଥା ଯେ କାମଦେବ ତ୍ରିପୁରାସୁର ସଂସାର ଦକ୍ଷଯଜ୍ଞ ହସ୍ତୀ ଅନ୍ଧକାସୁର ଏବଂ ଯମରାଜଙ୍କର ସଂହାରକର୍ତ୍ତା ମୁଁ ତାଙ୍କୁ ଭଜୁତି। ଅଖର୍ବ ସର୍ବମଙ୍ଗଳା କଳା କଦମ୍ବ ମଞ୍ଜରୀ ରସ ପ୍ରବାହ ମାଧୁରୀ ବିତୃମ୍ଭଣା ମଧୁବ୍ରତಂ ସ୍ମରାନ୍ତକಂ ପୁରାନ୍ତକಂ ଭବାନ୍ତକಂ ମଖାନ୍ତକಂ ଗଜାନ୍ତକାନ୍ଧକାନ୍ତକಂ ତମାନ୍ତକାନ୍ତକಂ ଭଜେ। ଯେ ଅଭିମାନ ରହିତା ପାର୍ବତୀଙ୍କର କଳାରୂପ କଦମ୍ବ ମଞ୍ଜରୀରେ ମକରନ୍ଦ ପୁଷ୍ପମଧୁ ସ୍ରୋତର ବର୍ଦ୍ଧିତ ମାଧୁରୀର ପାନକାରୀ ଭ୍ରମର ଅଟନ୍ତି ତଥା କାମଦେବ ତ୍ରିପୁରାସୁର ସଂସାର ଦକ୍ଷଯଜ୍ଞ ହସ୍ତୀ ଅନ୍ଧକାସୁର ଓ ଯମରାଜଙ୍କର ସଂହାରକ ତାଙ୍କୁ ମୁଁ ଭଜୁଛି। ଜୟତୁ ଭଦ୍ର ବିଭ୍ରମଦ୍ ଭ୍ରମଦ୍ ଭୁଜଙ୍ଗମସ୍ୱସଦ୍ ବିନିଗ୍ରମତ୍କ୍ରମ ସ୍ଫୁରତ୍ କରାଳ ଭାଲ ହବ୍ୟବାଟ୍ ଧିମି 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 ଧ୍ୱନନ୍ ମୃଦଙ୍ଗ ତୁଙ୍ଗ ମଙ୍ଗଳ ଧ୍ୱନିକ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବଃ ଶିବଃ। ଯାହାଙ୍କ ମସ୍ତକରେ ଅତି ତୀବ୍ର ବେଗରେ ଭ୍ରମଣଶୀଳ ସର୍ପର ଫୁ ଫୁ ଫୁଙ୍କାରରେ ଧ୍ୱନିରେ ଲଲାଟର ଭୟଙ୍କର ଅଗ୍ନି କ୍ରମଶଃ ପ୍ରଜ୍ୱଳିତ ହୋଇ ବ୍ୟକ୍ତ ହେଉଛି। ଧିମି ଧିମି ଶବ୍ଦରେ ବାଦିତ ମୃଦଙ୍ଗ ଗମ୍ଭୀର ମଙ୍ଗଳ ଧ୍ୱନିର କ୍ରମାନୁସାରରେ ଯାହାଙ୍କର ପ୍ରଚଣ୍ଡ ତାଣ୍ଡବ ନୃତ୍ୟ ପରିବେଷିତ ହେଉଛି, ସେହି ଭଗବାନ ଶଙ୍କରଙ୍କର ଜୟ ହେଉ। ଦୃଶୁତ୍ ବିଚିତ୍ର ତଳ୍ପୟୋ ଭୁଜଙ୍ଗ ମୌଳିକ ସ୍ରଜୋ ଗରିଷ୍ଠ ରତ୍ନଲୋଷ୍ଟୟୋଃ ସୁହୃଦ୍ ବିପକ୍ଷ ପକ୍ଷୟୋଃ ତୃଣାରବିନ୍ଦ ଚକ୍ଷୁଷ ପ୍ରଜାମହି ମହେନ୍ଦ୍ରୟୋଃ ସମପ୍ରବୃତ୍ତିକଃ କଦା ସଦା ଶିବଂ ଭଜାମ୍ୟହମ୍। ପଥର ଓ ସୁନ୍ଦର ବିଛଣାରେ ସର୍ପ ମୁକ୍ତମାଳରେ ବହୁମୂଲ୍ୟ ରତ୍ନ ଓ ମାଟିର ମୁଣ୍ଡାରେ ମିତ୍ର ବା ଶତ୍ରୁ ପକ୍ଷରେ ତୃଣ ବା ପଦ୍ମଲୋଚନା ତରୁଣୀଠାରେ ପ୍ରଜା ଓ ପୃଥିବୀ ଶାସକଙ୍କଠାରେ ସମଭାବାପନ୍ନ ହୋଇ ମୁଁ କେବେ ସଦାଶିବଙ୍କୁ ଭଜିବି। କଦା ନିଲିମ୍ଫ ନିର୍ଝରି ନିକୁଞ୍ଜ ବସନ ବିମୁକ୍ତି ଦୁର୍ମୂତି ସଦା ଶିରସ୍ତମଞ୍ଜଳିଂ ବହନ୍ ବିଲୋକଲୋଚନ ଲଲାମ ଭାଲ ଲଗ୍ନକଃ ଶିବେତି ମନ୍ତ୍ରମୁଚ୍ଚରନ୍ କଦା ସୁଖୀ ଭବାମ୍ୟହମ୍। ସୁନ୍ଦର ଲଲାଟଯୁକ୍ତ ଭଗବାନ ଚନ୍ଦ୍ରଶେଖରଙ୍କ ଠାରେ ଦତ୍ତଚିତ୍ତ ହୋଇ ସ୍ୱକୀୟ କୁବିଚାରଗୁଡ଼ିକୁ ତ୍ୟାଗ କରି ଗଙ୍ଗା ନଦୀର ତଟବର୍ତ୍ତୀ ଲତାବେଷ୍ଟିତ ମଣ୍ଡପରେ ରହି ମୁଣ୍ଡ ଉପରେ ହାତ ଯୋଡ଼ି ଅଶ୍ରୁପୂର୍ଣ୍ଣ ଛଳ ଛଳ ଓ ବିହ୍ୱଳ ନେତ୍ରରେ ଶିବମନ୍ତ୍ର ଉଚ୍ଚାରଣ କରି ମୁଁ କେବେ ସୁଖୀ ହେବି। ନିଲିମ୍ଫ ନାଥ ନାଗରୀ କଦମ୍ବ ମୌଳି ମଲ୍ଲିକା ନିଗୁମ୍ଫ ନିର୍ଝର କ୍ଷରନ୍ ମଧୁଶ୍ଚିକା ମନୋହରଃ ତନୋତୁ ମେ ମନୋମୁଦଂ ବିନୋଦିନୀ ମହର୍ନିଶଂ ପରଂ ଶ୍ରିୟଂ ପରଂ ପଦଂ ତଦଙ୍ଗ ଜାତି ସଂଶୟଃ
ସହ ସ୍ୱର୍ଗଲୋକର ଇନ୍ଦ୍ରପୁରରେ ରମ୍ଭା ମେନକା ଆଦି ନର୍ତ୍ତକୀ ବୃନ୍ଦ ଶିରୋଦେଶରେ ଧାରଣ କରିଥିବା ମଲ୍ଲିମାଳରୁ ନିଗ୍ରତ ହେଉଥିବା ମଧୁ ଦ୍ୱାରା ଅହର୍ନିଶ ସୁବାସିତ ଓ ସୁଶୋଭିତ ପରମସ୍ଥାନ ପ୍ରଭୁଙ୍କର ଦୀପ୍ତି ଦ୍ୱାରା ଆଲୋକିତ ସେହି ଶଙ୍କର ମୋର ଆନନ୍ଦ ବର୍ଦ୍ଧନ କରନ୍ତୁ। ପ୍ରଚଣ୍ଡ ବାଣଳ ପ୍ରଭା ଶୁଭ ପ୍ରଚାରିଣୀ ମହାଷ୍ଟ ସିଦ୍ଧି କାମିନୀ ଜନା ବହୁତ ଜଳ୍ପନା ବିମୁକ୍ତା ବାମଲୋଚନା ବିବାହ କାଳୀ କଧ୍ୱନି ଶିବେତି ମନ୍ତ୍ରଭୂଷଣା ଜଗଜ୍ଜୟା ଜାୟତାମ୍। ସେହି ପାପନାଶିନୀ ଶିବ ବାଳବାଗ୍ନି ସମୁଦ୍ରଜାତ ଅଗ୍ନି ପରି ସମସ୍ତ ଅମଙ୍ଗଳକୁ ବହନ କରି ପାରନ୍ତି ଏବଂ ସେ ଅଷ୍ଟସିଦ୍ଧି ପ୍ରଦାନ କରି ପାରନ୍ତି। ତ୍ରିପୁର ସୁନ୍ଦରୀ ପାର୍ବତୀଙ୍କର ବିବାହ କାଳରେ ସଖୀମାନେ ଯେଉଁ ମଙ୍ଗଳମୟ ଗୀତ ଗାନ କରୁଥିଲେ, ସେହି ଧ୍ୱନି ଚତୁର୍ଦିଗ ଗଗନ ସ୍ୱର୍ଗ ପାତାଳ ଜୟପ୍ରଦ ହେଉ। ଇମଂ ହି ନିତ୍ୟମେବ ମୁକ୍ତମୋତ୍ତମୋତ୍ତମଂ ସ୍ତବଂ ପଠନ୍ ସ୍ମରନ୍ ଭ୍ରୁବୋର୍ନରୋ ବିଶୁଦ୍ଧମେତି ସନ୍ତତଂ ହର ଗୁରୌ ସୁଭକ୍ତିମାସୁ ଯାତି ନନ୍ୟଥାଂ ଗତିଂ ବିମୋହନଂ ହି ଦେହିନାଂ ତୁ ଶଙ୍କରସ୍ୟ ଚିନ୍ତନମ୍। ଯେଉଁ ଭକ୍ତଜନ ଏହି ପ୍ରକାରରେ ଭକ୍ତ ଏହି ଉତ୍ତମୋତ୍ତମ ସ୍ତୋତ୍ରକୁ ନିତ୍ୟ ପାଠ ସ୍ମରଣ ଓ ବର୍ଣ୍ଣନା କରି ଚାଲେ, ସେ ସର୍ବଦା ଶୁଦ୍ଧ ରହେ, ଶୀଘ୍ର ଦେବଗୁରୁ ଶଙ୍କରଙ୍କର ଉତ୍ତମ ଭକ୍ତି ଲାଭ କରେ। ସେ ବିପରୀତ ଗତି ଲାଭ କରେ ନାହିଁ, ଯେହେତୁ ଶିବଙ୍କର ଉତ୍ତମ ରୂପେ ଚିନ୍ତନ ପ୍ରାଣୀମାନଙ୍କର ମୋହନାଶକ ଅଟେ। ପୂଜାବସାନ ସମୟେ ଦଶବକ୍ର ଗୀତଂ ଯଃ ଶମ୍ଭୁ ପୂଜନ ପରଂ ପଠତି ପ୍ରଦୋଷେ ତସ୍ୟ ସ୍ଥିରାଂ ରଥଗଜେନ୍ଦ୍ର ତୁରଙ୍ଗ ଯୁକ୍ତାଂ ଲକ୍ଷ୍ମୀ ସदैव ସୁମୁଖୀ ପ୍ରଦଦାତି ଶମ୍ଭୁ। ଇତି ଶ୍ରୀ ରାବଣକୃତ ଶିବତାଣ୍ଡବ ସ୍ତୋତ୍ରମ୍ ସମ୍ପୂର୍ଣ୍ଣମ୍। ସାୟଂକାଳରେ ପୂଜାର ସମାପ୍ତି ପରେ ରାବଣ ଦ୍ୱାରା ପଠିତ ଏହି ଶମ୍ଭୁ ପୂଜନ ସମ୍ବନ୍ଧିତ ସ୍ତୋତ୍ର ଯେଉଁ ଭକ୍ତ ପାଠନ କରେ, ଭଗବାନ ଶଙ୍କର ସେହି ଭକ୍ତକୁ ପ୍ରସନ୍ନ ହୋଇ ରଥ, ହାତୀ, ଘୋଡ଼ା ଆଦି ସହିତ ସର୍ବଦା ସ୍ଥିର ଓ ଅନୁକୂଳ ସମ୍ପତ୍ତି ପ୍ରଦାନ କରନ୍ତି। ଏହିପରି ରାବଣକୃତ ଶିବତାଣ୍ଡବ ସ୍ତୋତ୍ରମ୍ ସମାପ୍ତ ହୋଇଗଲା।